ଅକ୍ଟୋବର 12ରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ବାଂଲାଦେଶ ବିପକ୍ଷରେ ଶତକ ହାସଲ କରିଥିବା ସଞ୍ଜୁ ସାମସନ ଶୁକ୍ରବାର ଦିନ ଡରବାନର କିଙ୍ଗସ୍ମଥ ଗ୍ରାଉଣ୍ଡରେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି20 ମ୍ୟାଚ୍ରେ ସମାନ ନିର୍ଭୟରେ ବ୍ୟାଟିଂ କରି ଇତିହାସ ସୃଷ୍ଟି କରିଛନ୍ତି। ସଞ୍ଜୁ ମାତ୍ର 50 ବଲ୍ରେ 107 ରନ୍ର ଏକ ତୋଫାନ ଇନିଂସ ଖେଳି ଭାରତରୁ ପ୍ରଥମ ବ୍ୟାଟ୍ସମ୍ୟାନ୍ ତଥା ଟି20 କ୍ରିକେଟରେ କ୍ରମାଗତ 2 ଶତକ ହାସଲ କରିବାରେ ଚତୁର୍ଥ ହୋଇଛନ୍ତି। ସଞ୍ଜୁ ଚାରିଆଡ଼େ ଚମତ୍କାର ସଟ୍ ମାରିଥିଲେ ଏବଂ ଷ୍ଟାଡିୟମରେ ବସିଥିବା ଭାରତୀୟ ପ୍ରଶଂସକମାନେ ତାଙ୍କ ବ୍ୟାଟିଂରୁ ଉପଭୋଗ କରୁଥିବା ବେଳେ ସଞ୍ଜୁ ବୋଲି ପାଟି କରିଥିଲେ। ହାଇଦ୍ରାବାଦରେ ସଞ୍ଜୁ ମାତ୍ର 40 ବଲ୍ରେ ଶତକ ହାସଲ କରିଥିବା ବେଳେ ଡରବାନରେ ସେ 47 ବଲ୍ରେ ଶତକ ପୂରଣ କରିଥିଲେ। ତାଙ୍କର ଚମତ୍କାର ଇନିଂସ ଯୋଗୁଁ ଭାରତ 20 ଓଭରରେ 8ଟି ୱିକେଟ୍ ହରାଇ 202 ରନ୍ ସଂଗ୍ରହ କରିଥିଲା, ଯାହା ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20ରେ ସର୍ବାଧିକ ସ୍କୋର ଅଟେ। ଏହାର ଜବାବରେ ଦକ୍ଷିଣ ଆଫ୍ରିକା ଦଳ 17.5 ଓଭରରେ ମାତ୍ର 141 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ବିଜୟ ସହିତ ଭାରତ 4 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0 ଅଗ୍ରଣୀ ହାସଲ କରିଛି। ସଞ୍ଜୁ ମ୍ୟାଚ୍ର ଖେଳାଳି ଭାବରେ ମନୋନୀତ ହୋଇଥିଲେ। ସଞ୍ଜୁ ବିଶେଷ କରି ଦକ୍ଷିଣ ଆଫ୍ରିକାର ସ୍ପିନରମାନଙ୍କୁ ଟାର୍ଗେଟ୍ କରିଥିଲେ। ଆଡେନ୍ ମାର୍କରଙ୍କ 4ଟିରୁ ଆକାଉଣ୍ଟ ଖୋଲିଥିବା ସଞ୍ଜୁ ତୃତୀୟ ଓଭର ବୋଲିଂ କରିବାକୁ ଆସିଥିବା କେଶବ ମହାରାଜଙ୍କୁ ଅତିରିକ୍ତ କଭର ଉପରେ ଏକ ସୁନ୍ଦର ଭିତର ସଟ୍ ଦେଇ ସ୍ୱାଗତ କରିଥିଲେ। ପରବର୍ତ୍ତୀ ବଲ୍ରେ ସେ ବାହାରକୁ ଆସି ଏକ ଉଜ୍ଜଳ ଲେଫ୍ଟ ସଟ୍ ଖେଳିଥିଲେ। କେରଳ ବ୍ୟାଟ୍ସମ୍ୟାନ୍ ସପ୍ତମ ଓଭରରେ ପିଟରଙ୍କ କ୍ରମାଗତ 2ଟି ବଲ୍ରେ 2ଟି ଛକା ମାରି ମାତ୍ର 27 ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ସଞ୍ଜୁ ଦକ୍ଷିଣ ଆଫ୍ରିକାର ସ୍ପିନରଙ୍କ ବିପକ୍ଷରେ 58 ରନ୍ ଯୋଡ଼ିଥିଲେ ଏବଂ ସେମାନଙ୍କ ବିପକ୍ଷରେ 10ଟି ଛକା ମଧ୍ୟରୁ 6ଟି ଛକା ମାରିଥିଲେ। ସେ ଦ୍ୱିତୀୟ ୱିକେଟ୍ ପାଇଁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 21 ଏବଂ ତିଲକ ବର୍ମା 33ଙ୍କ ସହ ତୃତୀୟ ୱିକେଟ୍ ପାଇଁ 77 ରନ୍ ଭାଗିଦାରୀ କରିଥିଲେ। ଆପଣମାନଙ୍କୁ କହିଦେବା ଯେ ସଞ୍ଜୁ ସାମସନ ଏହି ମ୍ୟାଚ୍ରେ ବହୁତ ସାରା ରେକର୍ଡ ସୃଷ୍ଟି କରିଛନ୍ତି, ବହୁତ ସାରା ରେକର୍ଡ ସେ ଭାଙ୍ଗିଛନ୍ତି। ସେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି ଯେ କି ଭାରତ ପାଇଁ ଲଗାତାର କ୍ରମାଗତ 2ଟି ଟି20ରେ ଶତକ ହାସଲ କରିଛନ୍ତି। ଏହା ସହିତ ସଞ୍ଜୁ ସାମସନ ବହୁତ ବଡ଼ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି। ସେ ଆଗକୁ ଭାରତ ପାଇଁ ଏମିତି ହିଁ ପ୍ରଦର୍ଶନ କରିବେ ଏବଂ ଭାରତକୁ ବହୁତ ସାରା ଟୁର୍ଣ୍ଣାମେଣ୍ଟ ଜିତାଇବେ ବୋଲି କହିଛନ୍ତି। ଆଉ ସେ ରୁକିବେ ନାହିଁ ମଝିରେ ବୋଲି କହିଛନ୍ତି।